ମଳ ବ୍ୟବହାର କର 22 ପେଜ୍ ଆମେ ପୂର୍ବ କ୍ଲାସ୍ରେ 1 ନମ୍ବର 5 ନମ୍ବର କରିଥିଲେ ଆଜି କରିବା 6 ନମ୍ବର 2 ଛଅ ନମ୍ବର କଣ ଦେଇଛି ବୋଲେ ଦେଖ ରମେଶ ପାଖରେ 48 ଟଙ୍କା ଥିଲା ସେ ବାପାଙ୍କ ଠାରୁ ଆଉ 34 ଟଙ୍କା ନା ଏକ କ୍ରିକେଟ୍ ବ୍ୟାଟ୍ କିଣିଲା ସେ କ୍ରିକେଟ୍ ବ୍ୟାଟ୍ର ଦାମ କେତେ କେମିତି କରିବା ବୋଲେ ଦେଖ ଆମେ ରମେଶ ପାଖରେ ଟଙ୍କା ଥିଲା ସେମାନେ 48 ଟଙ୍କା ବାପାଙ୍କ ଠାରୁ କ୍ରିକେଟ୍ କିଣିବାକୁ ଆଣିଲା ସେମାନେ 34 ଟଙ୍କା ଆମେ କ'ଣ କରିବା ନା 48କୁ 34କୁ ମିଶାଇଲେ ଯେତିକି ତା ପାଖରେ ସେତିକି ଟଙ୍କା ରହିଲା ତାହେଲେ ଆଠରେ ଆମେ ଏକ ଘର ପଟକୁ ଯିବା ଯେ ଆଠରେ 4 ମିଶିଲେ ଆମକୁ କେତେ ହେଲା 12 ଦୂର ଥିଲା 1 4 3 7 7 1 8 ତ ତା ପାଖରେ କେତେ ଟଙ୍କା ରହିଲା ମୋଟରେ ନା 82 ଟଙ୍କା ହେଲେ ଅତେବ କ୍ରିକେଟ୍ ବ୍ୟାଟ୍ ଦାମ କେତେ ଟଙ୍କା ହେଲା ନା 82 ଟଙ୍କା ତା ପିଲା ଦେଖ 7 ନମ୍ବର କ'ଣ ଦେଇଛି ଆମର ଏକ ଟ୍ରାକ୍ଟରରେ 18 ବସ୍ତା ଚାଉଳ ଓ 15 ବସ୍ତା ଗହମ ବୋଝେଇ ହୋଇଥିଲା ଟ୍ରାକ୍ଟରରେ ସମୁଦାୟ କେତେ ବସ୍ତା ବୋଝେଇ ହୋଇଥିଲା ସେପଟେ କରି ଆମେ ଏକ ଟ୍ରାକ୍ଟରରେ ଚାଉଳ ଥିଲା ସେମାନେ କେତେ ବସ୍ତା ନା 18 ବସ୍ତା ଲେଖେ ଏକ ଟ୍ରାକ୍ଟରରେ ଚାଉଳ ସେମାନେ 18 ବସ୍ତା ଗହମ ଥିଲା ଆମର 15 ବସ୍ତା ତାହେଲେ ଆମେ କ'ଣ କରିବା ନା 18କୁ 15କୁ ଯୋଗ କରିବା ମିଶାଣ କରିବା ତ ଏକ ଘର ପରୁ ଯିବା 8ରେ 5 ମିଶିଲା ଆମର 8 5 13 3 ରଖିଲା 1 1 1 2 1 3 ତାହେଲେ ଆମେ ଟୋଟାଲ କେତେ ବସ୍ତା ହେଲା ନା 33 ବସ୍ତା ଅତେବ ଟ୍ରାକ୍ଟରରେ ସମୁଦାୟ 33 ବସ୍ତା ବୋଝେଇ ହୋଇଥିଲା 8 ନମ୍ବର ପିଲା ଦେଖ ତାପରେ ଗୋଟିଏ ବସ୍ରେ 33 ଜଣ ପୁରୁଷ ଓ 16 ଜଣ ମହିଳା ଓ 12 ଜଣ ପିଲା ବସିଛନ୍ତି ତେବେ ବସ୍ରେ ମୋର କେତେ ଜଣ ବସିଛନ୍ତି ଉଦାହରଣ କହିଲେ ଗୋଟିଏ ବସ୍ରେ ପୁରୁଷ ଥିଲେ ସେମାନେ 33 ଜଣ ମହିଳା ଥିଲେ ସେମାନେ କେତେ ଜଣ ନା 16 ଜଣ ପିଲା ସଂଖ୍ୟା ଥିଲେ 12 ଜଣ ଆମକୁ ମିଶାଣ କରିବା ପିଲେ ଏକ ଘର ପଟକୁ ଆଗ ପ୍ରଥମେ ଯିବା ଏକ ଘର କିଏ କେତେ ରହିଲେ ନା 3 6 2 3ରେ 6 ମିଶିଲେ 9 9 2 11 ଏକ ରଖିଲା 1 10 ଘରକୁ ପଟକୁ 10 ଘର ମିଶାଣ କରିବା 2 1 3 3 1 4 4 1 5 ତାହେଲେ ଆମେ କେତେ ଜଣ ହେଲେ ଟୋଟାଲ ବାହାର କଲେ ନା 51 ଜଣ ଅତେବ ବସ୍ରେ ମୋଟ 51 ଜଣ ବସିଛନ୍ତି ଏହିଭଳି ଅଭ୍ୟାସ କରି ଲେଖି ଛାଡ଼ିବ